ଦେଖୁନ୍, ଗୋଟେ ଡାୟଲଗ୍ ଆପଣ ଶୁଣିଥିବେ ଯେ ପୁତ୍ର ସୁପୁତ୍ର ହେଲେ ଧନ ଅର୍ଜନ କରିବି କାହିଁକି, ପୁତ୍ର କୁପୁତ୍ର ହେଲେ ଧନ ସଞ୍ଚିବି କି ପାଇଁ। ମାନେ ପୁତ୍ର ଯଦି ଭଲ ହେଲା, ସମସ୍ତେ ଭାବିଥାନ୍ତି ଯେ ତାର ଧନ ସଞ୍ଚୟ କିଛି କରିବା ଦରକାର ନାହିଁ, କାହିଁକିନା ସେ ଅଟୋମେଟିକ୍ ତାର ଅର୍ଜନ କରବା ପଇସା ଏବଂ ମୋର ଆଗାମୀ ଜୀବନ ଯେ ବୃଦ୍ଧା ଜୀବନ ଅଛି, ତାକେ ସେ ଭଲରେ ରଖବା। ଆଉ ଯଦି ପୁତ୍ର କୁକର୍ମ କରବା, ତାହେଲେ ସେ ଟଙ୍କା କାହେଲେ ଅର୍ଜନ କରାଯିବା? ସେ ତ ସେମିତି ଏକା ଉଡ଼େଇ ଦେବା। ତ ଏଇଟା ସମସ୍ତେ କହେସନ୍। ତ ମୁଇଁ ସେଟା ନେଇ ତାକେ ଟିକେ ଡିଫରେନ୍ସଟାରେ ଯଦି ଆମେ ଦେଖମା, ପୁତ୍ର ସୁପୁତ୍ର ହେଲେ ବି ଧନ ଅର୍ଜନ କରବାର୍କେ ପଡ଼ବା ଏବଂ ପୁତ୍ର କୁପୁତ୍ର ହେଲେ ବି ଆମକୁ ଆହୁରି ଧନ ଅର୍ଜନ କରବାର୍କେ ପଡ଼ବା। ଏଇଟା ହଉଛି ମୋର ନଜରିଆ। କାଁ ହେଲା ଏ ଦେଖୁନ୍, ପୁତ୍ର ଯଦି ସୁପୁତ୍ର ହେଲା, ଆମେ ଯେନ୍ ଧନ ସଞ୍ଚୟ କରି କରି ରଖିଥିମା, ସେ ଟଙ୍କାକେ ସେ ଆହୁରି ଆଗକେ ବଢ଼ାବା, ଆହୁରି ବିକାଶ କରବା ତାର ଜୀବନରେ। ସେ ଟଙ୍କାକେ ନେଇକରି ସେ ଯେତେବେଳେ ଯୁବାବସ୍ଥାରେ ପ୍ରବେଶ କରବା, ସେ ପଇସାକେ ଲଗେଇକରି ଆହୁରି ତା ସେ ପଇସାକେ ବା ଟଙ୍କାକେ ବା ଧନକେ ବିସ୍ତାର କରବା ଏବଂ ସେ ବିସ୍ତାରରୁ ଆମର ଦେଶର ବି ଉନ୍ନତି ହେବା। ସେ ଟଙ୍କାରୁ ସେ ଯୋଉ ଲାଭ ମିଲବା, ଯାହା କିଛି ମିଲବା, ସେ ସବୁ ଆମର ଭଲ କାମରେ ମଧ୍ୟ ଲଗେଇ ପାରବା। ଏବଂ ଯଦି କୁ ପୁତ୍ର କୁପୁତ୍ର ହେବା, ତାହେଲେ ଆମକୁ ଆହୁରି ବହୁତ ପରିଶ୍ରମ କରବାକେ ପଡ଼ବା, ଭଲ ଧନ ଅର୍ଜନ କରବାକେ ପଡ଼ବା। କାହିଁକି ନା ପୁତ୍ର ସବୁବେଳେ ଯେତେ ଟଙ୍କା ଅର୍ଜନ କର୍ମା, ସେ ତାର ମଜା ମଜଲିସରେ ଉଡ଼ାବା, ଖରାପ ସଂସାଧନ ସେ କିଣବାର୍କେ ଚେଷ୍ଟା କରବା ଆର୍ ହେମିତି ଉଡ଼େଇ ଚାଲବା। ତ ଯଦି ଆମେ ତାର ସେ ଡିମାଣ୍ଡସକେ ପୁରା ନି କରିପାରମା, ଧନ ଯଦି ଅଧିକା ସଞ୍ଚୟ ନି କରି ରଖିଥିମା, ଡିମାଣ୍ଡ ଯଦି ତାର ଆମେ ପୁରା ନି କରିପାରମା, ତାହେଲେ ସେ କାଁ କରବା? ଲାଷ୍ଟକେ ଚୋରି କରବା, ଡକାୟତ କରବା ଏବଂ ଏଇଟା ଜୀବନରେ ବହୁତ ବଡ଼ ତାର ଭୁଲ ହେବା ଏବଂ ସମାଜ ପାଇଁ ବିପଦ ହେବା। କାହାର ମର୍ଡର ବି କରିପାରେ, କାହିଁକି ନା ତାର ଡିମାଣ୍ଡସ୍ ପୁରା ନାଇଁ ହେଇପାରେ। ସେଥିପାଇଁ ମୁଁ କହୁଛି ଯେ ଆମକୁ ଧନ ସଞ୍ଚୟ କରିବାକୁ ପଡ଼ିବ ଯଦି ପୁଅ କୁକର୍ମ ହୁଏ। ତେଣୁକରି ଆମ ଜୀବନରେ ଆମେ ଗୋଟିଏ ଜିନିଷ ଧ୍ୟାନ ଦେବା, ଆମର ବୁଦ୍ଧିର ବିକାଶ କରିବା ଏବଂ ପାରିଶ୍ରମିକ ବିକାଶ କରିବା ଏବଂ ବହୁତ ଟଙ୍କା ସଞ୍ଚୟ କରିବା ଏବଂ କୁପୁତ୍ରକୁ ଭଲ ସଂସ୍କାର ଦେବା, ଭଲ ଶିକ୍ଷା ଦେବା ଏବଂ ତାକୁ ଜୀବନରେ ଆହୁରି ସଂସ୍କାରୀ ପିଲା କରିକି ରଖିବା। ଧନ୍ୟବାଦ।